ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସମସ୍ତଙ୍କର ଏହି କାମନା ଥାଏ କି ଜୀବନରେ ତାଙ୍କୁ ଏକ ଏମିତି ସାଥୀ ମିଳୁ, ଯାହା ସହିତ ସେ ନିଜର ଜୀବନ ସୁଖରେ ବିତାଇ ପାରିବେ। ସେଥିପାଇଁ ଝିଅମାନେ ଭଲ ସ୍ୱାମୀ ପାଇବା ପାଇଁ ଭଗବାନ ଶିବଙ୍କର ପୂଜା କରିଥାନ୍ତି ଓ ମହିଳାମାନେ ନିଜ ସ୍ୱାମୀଙ୍କ ଅଧିକ ଆୟୁ ପାଇଁ ବ୍ରତ ରଖିଥାନ୍ତି। ଶିବରାତ୍ରିର ପର୍ବ ଏଇଥିପାଇଁ କରିଥାନ୍ତି କି ଭଗବାନ ଶିବଙ୍କୁ ପ୍ରସନ୍ନ କରି ତାଙ୍କ ଭଳି ଏକ ଜୀବନସାଥୀ ପାଇବା ପାଇଁ। ଯଦି ଆପଣ ବି ଏକ ଖୁସି ବୈବାହିକ ଜୀବନ ପାଇବାକୁ ଚାହୁଁଛନ୍ତି, ତେବେ ଭଗବାନ ଶିବଙ୍କ ଠାରୁ ଆପଣଙ୍କୁ ଏହି ପାଞ୍ଚଟି କଥା ଶିଖିବା ଉଚିତ। ତେବେ ଚାଲନ୍ତୁ ଜାଣିବା ସେଇ ପାଞ୍ଚଟି କଥା କ'ଣ। ପ୍ରଥମ କଥା, ସମାନତା। ଯେଉଁ ବୈବାହିକ ଜୀବନରେ ଜଣେ ନିଜକୁ ଶ୍ରେଷ୍ଠ ଓ ଅନ୍ୟ ଜଣକ ଦବାଇ ରଖିବାର ବିଚାର ରହିଥାଏ, ତାହାର ବୈବାହିକ ଜୀବନ କେବେ ବି ଭଲ ରୁହେ ନାହିଁ। ମହାଦେବଙ୍କ ଠାରୁ ଶିଖନ୍ତୁ କି ସେ କେବେ ବି ମାତା ପାର୍ବତୀଙ୍କ ଠାରୁ ନିଜକୁ ଉଚ୍ଚ ମାନି ନାହାନ୍ତି। ମହାଦେବ ଏକମାତ୍ର ଦେବତା ଅଟନ୍ତି, ଯାହାକୁ ଅର୍ଦ୍ଧନାରୀଶ୍ୱର ବି କୁହାଯାଏ। ଏହାର ଅର୍ଥ ସେ ଅଧା ପୁରୁଷ ଓ ଅଧା ସ୍ତ୍ରୀ ଅଟନ୍ତି। ସେ ନିଜ ପତ୍ନୀ ପାର୍ବତୀଙ୍କୁ ନିଜର ଅଧା ଅଙ୍ଗ ମାନନ୍ତି। ଦ୍ୱିତୀୟ କଥା, ପ୍ରେମ। ବର୍ତ୍ତମାନର ଝିଅ ଓ ତାଙ୍କର ପିତାମାତା ବାହାଘର ସମୟରେ ପୁଅର ଘର, ଟଙ୍କା, ଗାଡ଼ି ଦେଖି ବିବାହ ଠିକ୍ କରନ୍ତି। ଏମିତିରେ ଝିଅମାନଙ୍କୁ ମାତା ପାର୍ବତୀଙ୍କ ଠାରୁ କିଛି ଶିଖିବାର ଉଚିତ। ପାର୍ବତୀ ବେକରେ ସାପ ଭସ୍ମଧାରୀ ଶିବଙ୍କୁ ନିଜର ସ୍ୱାମୀ ବାଛିଥିଲେ, ଯିଏକି ଜଙ୍ଗଲ ଓ ପର୍ବତରେ ନିବାସ କରନ୍ତି। ଯଦି ସେ ବିଷ୍ଣୁ ଭଗବାନଙ୍କୁ ବିବାହ କରିଥାନ୍ତେ, ତେବେ ତାଙ୍କୁ ରାଜପାଠ, ମହଲ ସବୁକିଛି ମିଳିଥାନ୍ତା। କିନ୍ତୁ ସେ ମହାଦେବଙ୍କୁ ପ୍ରେମ କରୁଥିଲେ, ସେଥିପାଇଁ ସେ ମହାଦେବଙ୍କୁ ହିଁ ବାଛିଲେ। ତୃତୀୟ କଥା, ବିଶ୍ୱାସ ଓ ତ୍ୟାଗ। ସମସ୍ତେ ଚାହାନ୍ତି କି ତାଙ୍କର ଜୀବନସାଥୀ ତାଙ୍କୁ ଇଜ୍ଜତ ଓ ସମ୍ମାନର ସହିତ ପ୍ରେମ କରନ୍ତୁ। ମହାଦେବ ନିଜର ପତ୍ନୀଙ୍କୁ ଏତେ ପ୍ରେମ କରୁଥିଲେ କି ଯେତେବେଳେ ସେ ସତୀ ରୂପରେ ଭସ୍ମ ହୋଇଗଲେ, ତେବେ ତାଙ୍କର ଶରୀରକୁ ନେଇ ସେ ପାଗଳ ପ୍ରାୟ ବୁଲୁଥିଲେ। ଚତୁର୍ଥ କଥା, ପରିବାର ସନ୍ତୁଳନ। ପରିବାର ମଧ୍ୟରେ ସଂଯମତା ରହିବା ଉଚିତ। ଯେମିତିକି ଶିବଙ୍କ ବେକରେ ସାପ ଅଛି ଓ ତାଙ୍କ ପୁତ୍ର ଗଣେଶଙ୍କ ବାହନ ମୂଷା ଅଟେ। ମୂଷା ଓ ସାପ ପରସ୍ପର ଶତ୍ରୁ ଅଟନ୍ତି, କିନ୍ତୁ ଦୁଇ ଜଣଙ୍କ ମଧ୍ୟରେ କେବେ ବି ଝଗଡ଼ା ହୁଏ ନାହିଁ। ଠିକ୍ ସେହିଭଳି ଭଗବାନ ଶିବଙ୍କର ବାହନ ବଳଦ ଓ ପାର୍ବତୀଙ୍କ ବାହନ ସିଂହ ଅଟେ। ଯେତେବେଳେ ଏମାନେ ଶତ୍ରୁ ହୋଇ ମଧ୍ୟ ଗୋଟିଏ ପରିବାର ଅଂଶ ହୋଇ ପାରିଲେ, ତେବେ ପରିବାର ଲୋକମାନେ ତ ଆପଣଙ୍କର ଶତ୍ରୁ ବି ନୁହନ୍ତି। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.